ରାଜ୍ୟରେ ଭୟାନକ ସ୍ଥିତିରେ କରୋନା ଆଉ ଚାରି ମୁଣ୍ଡ ନେଲା ମହାମାରୀ। ଆଜି 3144 ପଜିଟିଭ, କ୍ୱାରେଣ୍ଟାଇନ୍ 1823, ଲୋକାଲ 1321, ସୁନ୍ଦରଗଡ଼ ସର୍ବାଧିକ 523 ଆକ୍ରାନ୍ତ, ପଛକୁ ରହିଛି ଖୋର୍ଦ୍ଧା ନୂଆପଡ଼ା। ଆଜି ଠୁ କଠୋର ହେଲା କଟକଣ। ଆଜି ଓ ଆସନ୍ତାକାଲି 10 ସୀମାନ୍ତ ଜିଲ୍ଲାରେ ସଟ୍ଡାଉନ୍, ବିଭିନ୍ନ ଛକରେ ଚେକିଂ କଡ଼ାକଡ଼ି। ସେପଟେ 20 ଜିଲ୍ଲାରେ ଆଜିଠୁ ନାଇଟ୍ କର୍ଫ୍ୟୁ, ରାତି 9ରୁ ସକାଳ 5 ଯାଏ ଘରୁ ବାହାରିବା ମନା। ଦେଶରେ ବେକାବୁ ମହାମାରୀ, 24 ଘଣ୍ଟାରେ 2,33,943 ପଜିଟିଭ, ମହାରାଷ୍ଟ୍ରରୁ ସର୍ବାଧିକ 63,729 ଆକ୍ରାନ୍ତ, ଆଉ 1,338 ଜଣଙ୍କ ଜୀବନ ନେଲା ମହାମାରୀ। ଗ୍ୟାଙ୍ଗଷ୍ଟର ପ୍ରେମରେ 3 ଯୁବତୀ ଫେରାର ପରେ ବି ପ୍ରେମିକାଙ୍କ ସହ ଫୋନ୍ରେ ଗପୁଥିଲା ହାଇଦର, ନମ୍ବର ଟ୍ରାକ୍ କରି ତେଲେଙ୍ଗାନାରୁ ଗ୍ୟାଙ୍ଗଷ୍ଟରକୁ ଧରିଲା ପୋଲିସ। ସେପଟେ ହାଇଦର ପଜିଟିଭ ପରେ ରିମାଣ୍ଡ ସ୍ଥଗିତ। ଢେଙ୍କାନାଳ ଭୁବନରୁ 3,00,000 ଟଙ୍କାର ଗଞ୍ଜେଇ ଜବତ, ଘରେ ଚାଲିଥିଲା ସବୁଜ ଜହର କାରବାର, କାମାକ୍ଷାନଗର ଅବକାରୀ ବିଭାଗ ଚଢ଼ାଉ ପରେ ଜଣେ ଗିରଫ। ଏବଂ ପୁଅ ପଛେ ପଛେ ଚାଲିଗଲା ମା, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମା କ୍ଷେତ୍ରମଣିଙ୍କ ଦେହାନ୍ତ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ।